ହେଇଯାଉଛ ସେଇଥିରେ ହେଇଯିବ। ମାତ୍ର 200 ଟଙ୍କା। ଭଗବାନ ଚନ୍ଦନମୁଖ ଏବଂ ମୁକୁଳ ଧୂପ କେଜିପତି ମାତ୍ର 200 ଟଙ୍କା। ଏହି ସୁଯୋଗ ହାତ ଛଡ଼ା ନ କରି ଆମ ଷ୍ଟଲ୍ ନିକଟକୁ ଆସନ୍ତୁ। ଆପଣଙ୍କ ଘରର ପୂଜା ସାମଗ୍ରୀ ପାଇଁ ଆମର ଭଗବାନ ଝୁଣା ଧୂପ ଏବଂ ଭଗବାନ ଗୋକୁଳ ଧୂପ ନେଇଯାଆନ୍ତୁ। ଆସନ୍ତୁ ଆସନ୍ତୁ ରାଷ୍ଟ୍ରବନ୍ଧୁ ଆମ ପ୍ରସାଦ ନିକଟକୁ ଆସନ୍ତୁ। ଆପଣଙ୍କ ସ୍ୱାଗତ କରୁଛୁ ଆମର କମ୍ପାନୀ। ବଡ଼ ଦୀପଟା କନ୍ଦା ଲାଭ ଚିକିଲାଟା ଇଏ ନେଲା। Hare Krishna, Hare Hare
ବହୁତ ମୁଣ୍ଡରେ ହେଇଯାଇଛି। ରାସ୍ତା ଛାଡ଼ିକି ଦୀପ ଜାଳନ୍ତୁ। ରାସ୍ତା ଛାଡ଼ିକି ଦୀପ ଜାଳନ୍ତୁ। ରାସ୍ତା ପରେ ଦୀପ ଜାଳନ୍ତୁ ନାହିଁ। ରାସ୍ତା ଛାଡ଼ିକି ଦୀପ ଜାଳନ୍ତୁ।